ଆଜି ଆମେ ପଣସ ପିଠଉ ବନେଇବା। ପ୍ରଥମେ କଢ଼େଇରେ ପଣସକୁ ଲୁଣ ହଳଦୀ ଦେଇକି ସିଝେଇ ଦେଲି ଏବଂ ସେଥିରେ ଲୁଣ ହଳଦୀ ଭଲସେ ଘାଣ୍ଟିକିରି ତାକୁ ଆମେ ଗୋଟେ ପ୍ଲେଟ୍ ଦ୍ୱାରା ଘୋଡ଼େଇକି ସିଝେଇ ଦେବା। ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ସିଝିଗଲା ପରେ ତାକୁ ଆମେ ଗୋଟେ ଛଣାକୁ ଛାଣିଦେବା, କାହିଁକି ନା ତା'ର ଯେଉଁ କଷା ପାଣି ସେ ତଳକୁ ଗୋଟେ ଜାଗାକୁ ନିଗିଡ଼ିଯିବ। ସେହି ସମୟରେ ଆମେ ଗୋଟେ ବୁଟ ଡାଲି ଏବଂ ଅରୁଆ ଚାଉଳକୁ ବତୁରେଇ ରଖିଥିଲି, ତାକୁ ଆମେ ଗୋଟେ ଗ୍ରାଇଣ୍ଡର ଗ୍ଲାସ୍କୁ ଦେବା। ସେଥିରେ କିଛି ରସୁଣ, କିଛି ଅଦା, ଗୋଟେ ଶୁଖିଲା ଲଙ୍କା, ପିଆଜ, କିଛି ଜିରା ଦେଇକରି ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଏମିତି ପାଲିସ ହେଲା ପରେ ତାକୁ ଆମେ ଆଣି ସିଝା ହେଇଥିବା ପଣସ ଦେହରେ ଆମେ ଏଇ ଆଣକୁ ଢାଳିବା। ଢାଳି ସାରିଲା ପରେ ଏଥିରେ କିଛି ସ୍ୱାଦ ଅନୁଯାୟୀ ଲୁଣ, ଏଇ ଆଣର ସ୍ୱାଦ ଅନୁଯାୟୀ ଲୁଣ ଦେବା। ଆମେ ଦେଇକରି ତାକୁ ଆମେ କ'ଣ କରିବା ନା ଭଲସେ ଗୋଳେଇବା। ଏଇ ପଣସ ପିଠଉକୁ ଛୁଆଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ, କାହିଁକି ନା ଆକୁ ବୁଢ଼ା ଲୋକଙ୍କର ଦାନ୍ତ ନଥିଲେ ଏକୁ ମଧ୍ୟ ଖାଇପାରିବେ ଏବଂ ଛୋଟ ଛୁଆ ମଧ୍ୟ ଆରାମସେ ଖାଇପାରିବେ। ଏହି ସମୟରେ ଆମେ ତାୱାକୁ ଗରମ କରିଦେବା। ଭଲସେ ପଣସକୁ ଚକଟି ସାରିଲା ପରେ ତାୱା ଗରମ କରିବା। ସେଥିରେ କିଛି ସୋରିଷ ତେଲ ଦେବା। ସୋରିଷ ତେଲ ଦେବା ପରେ ଆମେ ଚକଟିକି ରଖିଥିବା ପଣସ ଏବଂ ଆଣର ପ୍ରସ୍ତୁତିକି ତାକୁ ଆମେ କ'ଣ କରିବା ନା ଏମିତି ଛୋଟ ଛୋଟ ପିଠା ଆକାରରେ କରିକିରି ପିଠଉ ଟାଇପ୍ର କରିବା। ବୁଟ ଡାଲି ଏବଂ ଅରୁଆ ଚାଉଳ ବାଟିକିରି ଆପଣ ଥରେ କରାନ୍ତୁ, ଦେଖିବେ କେମିତି ଲାଗୁଛି। ସମସ୍ତେ ତ ବେସନ, କର୍ଣ୍ଣଫ୍ଲୋର୍ ଆଉ ଚାଉଳ ଗୁଣ୍ଡ ଏମିତି ସବୁ ଦେଇ କରୁଛନ୍ତି, କିନ୍ତୁ ବୁଟ ଡାଲି ଆଉ ଅରୁଆ ଚାଉଳକୁ ବତୁରେଇକି ଥରେ ଏମିତି ପିଠଉ କରନ୍ତୁ ଆଉ ମୁଁ ଆମକୁ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ ଏବଂ ଏଇ ରେସିପିଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ କିଛି ଭଲ ଲାଗିଲା କି ଜଣାନ୍ତୁ ଏବଂ ଚାଖିକି କୁହନ୍ତୁ ଆପଣମାନଙ୍କୁ କେମିତି କେମିତି ହେଇଛି ଲାଗିଲା ପଣସ ପିଠଉ। ମୋତେ ନିଶ୍ଚୟ ଜଣାଇବେ। ମୋ ପୁଅକୁ ଦେଲି, ମୋ ପୁଅ କହିଲା ପୁରା ଟେଷ୍ଟି ଏବଂ ମୁଁ ବି ମଧ୍ୟ ଚାଖିଲି। ଚାଖିଲା ପରେ ମୋତେ ଟେଷ୍ଟି। ଆପଣମାନେ ଏମିତି ଘରେ କରିକି ଖାଆନ୍ତୁ ଏବଂ ଖୁଆନ୍ତୁ। କେମିତି ଲାଗିଲା ମୋତେ ଚ୍ୟାନେଲ୍ ମାଧ୍ୟମରେ ଜଣାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।